ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ସର୍ବାଧିକ କାଳ ଶାସନ କ୍ଷମତାରେ ରହିବାରେ ଶନିବାର ନବୀନ ଜ୍ୟୋତି ବସୁଙ୍କ ସମକକ୍ଷ ହୋଇଥିବା ବେଳେ ରବିବାର ତାଙ୍କୁ ଅତିକ୍ରମ କରି ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେବେ। ଜ୍ୟୋତି ବସୁ 23 ବର୍ଷ 138 ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେଶର ସର୍ବାଧିକ ସମୟ କ୍ଷମତାରେ ରହିବା ରେକର୍ଡରେ ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମ୍ବଲିଙ୍କ ନାମ ରହିଛି। ରାଜନୀତିରେ ପ୍ରବେଶ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଗତ 23 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିରବଚ୍ଛିନ୍ନ ଭାବରେ ଶାସନ କରିଆସୁଛନ୍ତି। ଖୁବ୍ ଶୀଘ୍ର ନବୀନ ଏକ ବଡ଼ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଆଗାମୀ ଜୁଲାଇ 30 ତାରିଖରେ ଅର୍ଥାତ୍ 10 ଦିନ ପରେ ନବୀନ ଭାରତର ସବୁଠାରୁ ଦ୍ୱିତୀୟ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନିଜ ନାମରେ କରିବେ। ତେବେ ଓଡ଼ିଆ ନଜାଣି ଓଡ଼ିଶାବାସୀଙ୍କ ମନରେ ବସିଛନ୍ତି ନବୀନ। ନବୀନ 1997 ରାଜନୀତିରେ ପ୍ରବେଶ କରିଥିଲେ ଏବଂ 1998 ବାପା ବିଜୁ ପଟ୍ଟନାୟକଙ୍କ ନାମରେ ଆଞ୍ଚଳିକ ଦଳ ଗଠନ କରିଥିଲେ। ପ୍ରଥମ ଥର 2000 ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଓଡ଼ିଶା ରାଜନୀତିରେ ପ୍ରବେଶ କରିବା ସମୟରେ ନବୀନ ଓଡ଼ିଆ ଜାଣିନଥିଲେ, କିନ୍ତୁ ଗଲା 23 ବର୍ଷ ଧରି ନବୀନଙ୍କ ବ୍ୟତୀତ ଆଉ କେହି ବୋଧହୁଏ ଓଡ଼ିଶାବାସୀଙ୍କ ଭାଷା ବୁଝିପାରିନାହାନ୍ତି, ଯେଉଁଥିପାଇଁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ନବୀନ ଓଡ଼ିଶାର ଶାସନଭାର ସମ୍ଭାଳିବା ସମୟରେ ଓଡ଼ିଶା 1999 ମହାବାତ୍ୟା ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଥିଲା। ଏ ସମୟରେ ଓଡ଼ିଶା ଏକ ଅତି ଗରିବ ରାଜ୍ୟ ଥିଲା, ଯେଉଁଠି ଲୋକମାନେ ଦୁଇ ଉଳା ଦୁଇ ମୁଠା ଖାଇବାକୁ ପାଉନଥିଲେ। ସେତେବେଳର ଗରିବ ପଛୁଆ ଓଡ଼ିଶାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଆଣି ଛିଡ଼ା କରିଛନ୍ତି, ସମଗ୍ର ବିଶ୍ୱ ତାକୁ ଆଖି ଉଠାଇ ଚାହୁଁଛି। ତେବେ ଆଜି ବି ରାଜ୍ୟରୁ ଓଡ଼ିଶାର ଖାଦ୍ୟ ବଳକା ଖାଦ୍ୟ ରାଜ୍ୟରେ ପରିଣତ ହୋଇଛି। ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା କ୍ରୀଡ଼ା ଆଦି ସମସ୍ତ କ୍ଷେତ୍ରରେ ନବୀନଙ୍କ ନେତୃତ୍ୱ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ତେବେ ଗତ 5 ବର୍ଷ ମଧ୍ୟରେ ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିବା ସହିତ ଭାରତ କ୍ରୀଡ଼ା ରାଜଧାନୀ ପାଲଟିଛି ଭୁବନେଶ୍ୱର। ସମୁଦ୍ର କୂଳିଆ ରାଜ୍ୟ ଓଡ଼ିଶା ପ୍ରତିବର୍ଷ ବାତ୍ୟା ବନ୍ୟାର ସମ୍ମୁଖୀନ ହୋଇଥାଏ, ହେଲେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ଓଡ଼ିଶା ଯେଉଁ ମଡେଲ ପ୍ରତିଷ୍ଠା କରିଛି ତାହାକୁ ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ତେବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ପରି ଜଣେ ନେତା ଯିଏ ଗଣମାଧ୍ୟମ ସାମ୍ନାରେ କୁଚିତ କଥା କୁହନ୍ତି, କିନ୍ତୁ 23 ବର୍ଷ ମଧ୍ୟରେ ସେ ଓଡ଼ିଶାକୁ ନୂଆ ରୂପ ଦେବାରେ ସେ ଟିକିଏ ବି ଅବହେଳା କରିନାହାନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।